ଓମ୍ ସାଇରାମ। ଆଜି ଆସନ୍ତୁ ଜାଣିବା ମନୁଷ୍ୟ ଜନ୍ମର ମହତ୍ତ୍ୱ କ'ଣ। ସାଇବାବା କହିଥିଲେ, ଆମକୁ ମଣିଷ ଜନ୍ମ କାହିଁକି ମିଳିଲା? କାହିଁକି ଅନ୍ୟ କୌଣସି ଜନ୍ମ ମିଳିଲା ନାହିଁ? କାହିଁକି ଆମକୁ ପଶୁ ପକ୍ଷୀ ଅନ୍ୟ କୌଣସି ଜନ୍ମ ମିଳିଲାନି? କାହିଁକି ମନୁଷ୍ୟ ଜନ୍ମ ମିଳିଲା? ବାବାଙ୍କ କହିବା କଥା, ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ମଣିଷ ଜନ୍ମ ମିଳିଥାଏ। କିନ୍ତୁ ଆମକୁ ମଣିଷ ଜନ୍ମ ମିଳିଲା ପରେ ଆମେ ମଣିଷ ଜନ୍ମକୁ ବୁଝିପାରନ୍ତିନି। ଆମେ ସମସ୍ତେ ଏ ଜନ୍ମକୁ ନଷ୍ଟ କରିଦିଅନ୍ତି। ଏ ଜନ୍ମର ଉଦ୍ଦେଶ୍ୟକୁ ବୁଝିପାରନ୍ତିନି। ଆମକୁ ସିନା ମଣିଷ ଜନ୍ମ ମିଳିଲା, ଆମେ ତା'ର ମାନେ ବୁଝିପାରିଲେନି। ବାବା କହିଥିଲେ, ଏ ମଣିଷ ଚାହିଁଲେ ମାନବ ହୋଇପାରିବ, ଦାନବ ବି ହୋଇପାରିବ। ତେଣୁ ମଣିଷ ଯେତେବେଳେ ଭଗବାନଙ୍କ ଭଳି ଲୋକମାନଙ୍କୁ ସାହାଯ୍ୟ କରିବ, ଲୋକମାନଙ୍କର ଭଲ ଚିନ୍ତା କରିବ, ଲୋକମାନଙ୍କର କାମରେ ଆସିବ, ପରନିନ୍ଦା କରିବ ନାହିଁ, ଦୁଃଖୀ ରୋଗୀଙ୍କ ସେବା କରିବ, ଅନ୍ନଦାନ କରିବ, ହରିନାମ ନେବ, ଏହିପରି ନିଜ ଜୀବନକୁ କାଟିବ, ସେ ମନୁଷ୍ୟରୁ ମାଧବ ପାଲଟିଯିବ, ଭଗବାନଙ୍କର ନିକଟବର୍ତ୍ତୀ ହେଇଯିବ। ଯଦି ମଣିଷ ଜନ୍ମ ପାଇଁ ଏସବୁ ଛାଡ଼ି ପରନିନ୍ଦା କରିବ, ପର ବିଷୟରେ ଆଲୋଚନା କରିବ, ଅନ୍ୟକୁ କଷ୍ଟ ଦେବ, ଅନ୍ୟ ପାଇଁ ଗାତ ଖୋଳିବ, ସେ ମଣିଷରୁ ଦାନବ ହେଇଯିବ ବା ରାକ୍ଷସ ହେଇଯିବ। ତେଣୁ ମଣିଷ ଜୀବନ ମିଳିଛି ବହୁତ କଷ୍ଟରେ। ଏଇ ଦୁଇଟା ବାଟ ଅଛି। ଆପଣମାନେ ଯଦି ଭଗବାନଙ୍କ ଭଳି କାମ କରନ୍ତି, ଭଗବାନ ଆଖ୍ୟା ଦିଆଯିବ। ଆପଣ ଯଦି ରାକ୍ଷସ ଭଳି କାମ କରନ୍ତି, ରାକ୍ଷସ ଆଖ୍ୟା ଦିଆଯିବ। ଆପଣ ଏବେ କେଉଁଟା ଆଦରି ନେବେ, ସେଇଟା ଆପଣ ଏବେ ବାଛନ୍ତୁ। ତେଣୁ ବାବାଙ୍କର କହିବା କଥା, ଏ ଜନ୍ମ ଅତି କଷ୍ଟରେ ମିଳିଛି। ଏ ଜନ୍ମକୁ ସଫଳ କରିବାକୁ ହେଲେ ଆମେ ଅନ୍ୟ ଜଣଙ୍କର ଅସୁବିଧାରେ ତାକୁ ସାହାଯ୍ୟ କରିବା କଥା, ଆମେ ଅନ୍ୟ ଜଣଙ୍କର ଉପକାର କରିବା କଥା, ସମସ୍ତଙ୍କୁ ଭଲ ପାଇବା କଥା। ତେଣୁ ଏ ମଣିଷ ଜନ୍ମକୁ ନଷ୍ଟ କରିବାକୁ ଦିଅନ୍ତୁନି, କାହାକୁ ଅସୁବିଧାରେ ପକାନ୍ତୁନି, ଦୁଃଖରେ ପକାନ୍ତୁନି। ଦେଖିବେ, ଏଇ ଜନ୍ମର ମୂଲ୍ୟ ଆଉ କିଛି ରହିବ ନାହିଁ। ଏଇ ଜନ୍ମ ଥରେ ଚାଲିଗଲା ପରେ ଆଉ ମିଳିବନି। ତେଣୁ ଆମ ପାଖରେ ଏଇ ଜୀବନ, ଏହି ଆୟୁଷ ଥିବା ଭିତରେ ବହୁତ କିଛି କରିବାର ଅଛି। ମୁଁ ଆଶା କରୁଛି ବାବାଙ୍କ କଥାଟି ଆପଣମାନେ ନିଶ୍ଚୟ ମାନିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ବାବାଙ୍କ ପାଇଁ ଗୋଟିଏ କମେଣ୍ଟ କରିଦିଅନ୍ତୁ।